କରୋନା ଯାଇ ନାହିଁ, ଭ୍ୟାକ୍ସିନ୍ ଆସିବା ପାଇଁ ସମସ୍ତ ବନ୍ଦୋବସ୍ତ ହେଉଛି, ଏଇଭଳି ଏକ ସ୍ଥିତିରେ ଟିକେ କମ୍ ଥିବାରୁ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିବାରୁ ରାଜନୈତିକ ବିଷୟ ତ ଆମେ ସେଥିପାଇଁ ମୋର ପ୍ରବାସ ଆରମ୍ଭ ହୋଇଛି। ଗତ ଦୁଇ ଦିନ ଧରି ମୁଁ ପଶ୍ଚିମ ଓଡ଼ିଶା ବିଭିନ୍ନ ଅଞ୍ଚଳ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଆଜି ରାଉରକେଲାରେ ଆପଣମାନଙ୍କ ସହିତ ମୁଁ ଭେଟୁଛି। ଏଠି ଆସିଲା ପରେ ମୁଁ ଯୋଡ଼ିଏ ଦୁଃଖଦ କଥା ମଧ୍ୟ ଖବର ପେଟ ମିଳିଲା। ପ୍ରଥମତଃ ଆପଣମାନଙ୍କର ବନ୍ଧୁ ତଥା ଏ ସମାଜକୁ ସଚେତନ କରାଇବା ପାଇଁ ଜଣେ ସାମ୍ବାଦିକ ଭାଇ ରାଜେନ୍ଦ୍ର ବାବୁ ରାଜେନ୍ଦ୍ର ମିଶ୍ରଙ୍କ ଇଟିଭିର ଯେ ତାଙ୍କର ଦେହାନ୍ତ ହେଇଛି, ଏ ମୋତେ ନିଶ୍ଚିତ ରୂପେ ଦୁଃଖ ଦେଇଛି। ଆପଣମାନଙ୍କ ସମସ୍ତେ ତାଙ୍କ ସହିତ ଜଡ଼ିତ ଥିଲେ, ଜଣେ ବନ୍ଧୁ ଆମ ଭିତରେ ନାହାନ୍ତି। ଆଉ ଗୋଟିଏ କଥା, ଯେଉଁ ବିଶେଷ ପରିସ୍ଥିତି ପାଇଁ ଆମେ ସମସ୍ତେ ଚିନ୍ତିତ ଅଛନ୍ତି ରାଜ୍ୟବାସୀ, ସେ ହେଉଛି ପରୀର ଆଜି ଷଷ୍ଠ ବାର୍ଷିକ ଜନ୍ମଦିନ ସେ ପାଳନ କରିଥିଲା। ଦୁର୍ଭାଗ୍ୟର ବିଷୟ ଆଜି ତାର ଜନ୍ମଦିନ, ସେଇ ଦିନରେ ସେ ପାଳନ କରିପାରୁନାହିଁ। ତା ପାଇଁ ମଧ୍ୟ ପରୀ ବର୍ତ୍ତମାନ ଓଡ଼ିଶାର ସବୁ ମାଆମାନଙ୍କଠୁ ଆରମ୍ଭ କରି ସାଧାରଣ ବୁଦ୍ଧିଜୀବୀ ବର୍ଗରେ ପରୀର ବିଷୟ ଏକ ସମ୍ବେଦନଶୀଳ ବିଷୟ ହେଇଯାଇଛି, ଦୁଃଖଦ ଘଟଣା ଘଟିଛି। ବନ୍ଧୁଗଣ, ନୟାଗଡ଼ ଜିଲ୍ଲାର ଯଦୁପୁର ବୋଲି ଗୋଟେ ଗାଁ ଅଛି, ନୟାଗଡ଼ରୁ 5 କିଲୋମିଟର। ସେଇ ଗାଁର ଜଣେ ଅଟୋ ଚାଳକର ସେ ଝିଅ, ଏ ଝିଅର ହତ୍ୟାକାରୀକୁ ଏକ ଷଡ଼ଯନ୍ତ୍ର ଗୋଟେ ଅଙ୍ଗ ଭାବରେ ତାକୁ ସୁରକ୍ଷା ପ୍ରଦାନ ରାଜ୍ୟ ସରକାର କରୁଛନ୍ତି। ପରେ ଅପହରଣ ଓ ହତ୍ୟା ମାମଲା ବିଜେପି ଭାତ ହାଣ୍ଡିରୁ ଗୋଟେ ଭାତ ଭାବରେ ନେଇଛି, ଗ୍ରହଣ କରୁଛି। ଇଏ ପ୍ରତୀକାତ୍ମକ ଭାବରେ ଏନ୍ସିଆର୍ର ଯୋଉ ରେକର୍ଡର ଯେଉଁ ତଥ୍ୟ ଆଧାର କରିଛୁ ଆମେ, ଆପଣମାନେ ସମସ୍ତେ ଜାଣିଥିବେ 5503 ଶିଶୁ ଇଏ ରାଜ୍ୟରେ ନିଖୋଜ ହେଇଛନ୍ତି ଗତ 2 ବର୍ଷ ଭିତରେ, 17, 18, 18, 19 ବର୍ଷରେ। ଏ ରିପୋର୍ଟ ପ୍ରସ୍ତୁତ ହେଇଥାଏ ଓଡ଼ିଶାର ସମସ୍ତ ସମଗ୍ର ଥାନାର ମିସିଂ କେସ୍ ରେଜିଷ୍ଟର୍ଡକୁ ନେଇକି, ଥାନା ମିସିଂ କେସ୍ ଆଧାର କରି ଏନ୍ସିଆର୍ବି ତାର ତଥ୍ୟ ଦେଇଥାଏ। ଇଏ ସମସ୍ତଙ୍କୁ ଆମକୁ ଚିନ୍ତିତ କରିଛି। ପରିଘଟଣା ପରେ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ସେ ଆଶୁ ହଉ କି ସ୍ୱାତି ହଉ କି ବାବୁଲା ହଉ କି ପିହୁ ହଉ, ଏ 5-6 ଜଣ ଏ 5-6 ଦିନ ଭିତରେ ଏ ନିଖୋଜର କଥା ଆସୁଛି ଏବଂ ସେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରୁଛି। ସରକାର ମଧ୍ୟ ପ୍ରମ୍ପ୍ଟ ଆକ୍ସନ ନେବା ପାଇଁ ତା ଗାଁକୁ ଯାଉଛନ୍ତି, ବଡ଼ ବଡ଼ ଅଧିକାରୀମାନେ ଯାଇ ସେଠି ପହଞ୍ଚି ଖୋଜ ଖବର କରୁଛନ୍ତି, ଓଡ୍ରାଫ୍ ଟିମ୍ ଡକା ହେଇପାରୁଛି, ଗଣମାଧ୍ୟମରେ ଆମେ ଦେଖୁଛୁ। ସେ ଛୁଆ 4-5ଟି ସ୍ୱାତି, ଆଶୁ, ବାବୁଲା, ପିଉ ଏ ଘଟଣାକୁ ଦେଖିଲେ ଏ ଲାଗୁଛି ପରି ଯୋଉ ବିତର୍କର ବିଷୟ ଥିଲା ଏବଂ ଯୋଉ ସମ୍ବେଦନଶୀଳ ଘଟଣା ଥିଲା, ଏ ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟବାସୀଙ୍କ ପାଖରେ ଆସି ପହଞ୍ଚିଛି। ମାତ୍ର 14% ରିକଭରି, ସରକାର ଯଦି ପ୍ରୋଆକ୍ଟିଭ ଆକ୍ସନ୍ସ ଯେବେ ଏବେ ନେଉଛି ଗଣମାଧ୍ୟମରେ ଆମେ ଦେଖୁଛୁ, ଯଦି ତାକୁ ନେଇଥାନ୍ତା, ମୁଁ ଭାବୁଛି ବୋଧେ ଏ ଦିଗରେ ନିଶ୍ଚିତ ଏ ମା ମାନେ ଯାହାର ଖୋଳ ଶୂନ୍ୟ ହେଇଛି ସେମାନେ ଏକଥା ଘଟିପାରିଛନ୍ତି। ବିଜେଡିର ନେତାମାନଙ୍କ ପାଇଁ ଏଭଳି ଛୋଟ ଘଟଣା ହେଇଥାଇପାରେ, ମାତ୍ର ଏତେ ସଂଖ୍ୟାରେ ଶିଶୁ ନିଖୋଜ ହେବା ସାରା ରାଜ୍ୟବାସୀଙ୍କ ପାଇଁ ସମ୍ବେଦନଶୀଳ ଘଟଣା। ପରି ନିଖୋଜ ହେବା ଏବଂ ଏହାର ତଦନ୍ତ ପ୍ରକ୍ରିୟା ସରକାରଙ୍କର ମୁଖା ଖୋଲିଦେଇଛି। କୋଉଭଳି ଭାବରେ ଏସ୍ଆଇଟି ଗଠନ ହେବା, ବିଧାନସଭାରେ
तीस दिन बाकी थे पढ़ान पंथी नीति अवलंबन कर विधानसभा गृहमंत्री जो बृत्ति ये आहरी असहायता प्रदर्शन कर राज्य सरकार जो थे गृहमंत्री हत्या को स्वीकार करपहरण को स्वीकार करते मात्र मृतदेह नष्ट अंग तस्करी हो कि धर्षण हो आपको प्रमाणित करना ये विधानसभा लिखित उत्तर गृहमंत्री दौरान तार अर्थ जे आम परी को न्याय देपर राज्यवासी को भुआ बोलने एस आई टी गठन हवा कांग्रेस द्वारा दाबी उठा ग्रहण करवा ये प्रमाण तो सीधा सड़क भाव सरकार लोक को भुआ बनवाई प्रकृत बार्ता दौर जो भाई भाव एस आई टी गठन है पुलिस पावर रहा ना सीआरपीसी धारा 36 अनुसार रहा ना अरुण बत्राई कोर्ट मनिटरी कहगला आज की 16 दिन है कोर्ट रोसी निर्देश आसला ना निजे अरुण बत्रा सीधा कही दुई सप्ताह समय दि मुराधी को काढ़ी ये सब घटना राज्यवासी जानते आप विशेषकर एक जना जो थे कांग्रेस दल नेता अनुभवी नेता पूर्वतन विरोधी दल नेता नरसिंह बाबू 13 दिन निरवता पर प्रकाश मिश्रों बृत्ति बीजेपी नेता प्रकाश पूर्वतन डीजी प्रकाश मिश्रों बृत्ति पर निरवता अवलंबन कर 13 दिन पर नरसिंह बाबू कहले एस आई टी रे मुख्य अच्छा दवा दरकार ये प्रमाण करुच्ची भाव राज्य सरकार ओडिया लोक को भुआ बोल चेष्टा कर दृष्टि सीबीआई तदंत जी जो षड़यंत्र अंग बोली मु प्रथम कहली हत्याकारी को जे सुरक्षा दौरान राज्य मंत्रिमंडल वरिष्ठ मंत्री अरुण साहू बरखास्त कर संकेत दौर राज्यवासी जी कहती जो मुखिया विजु जनता दल रही सब आईन ताटे जाऊँ ये आईन रेक को बंका करूना कि आम परिसह जो 5003 शिशु निखोज 5503 शिशु निखोज ये विषय को ये वितर्क विषय प्रसंग पाई ए प्रसंग को भारतीय जनता पार्टी जनता को दरबार को नहीं दृष्टि ए प्रसंग वितर्क हम ये वितर्क मध्यम आम से 5000 परिवार को न्याय तो मिलवा भारतीय जनता पार्टी निश्चित चेष्टा कर परिकु न्याय दवापी ये तो निश्चित जनता दरबार आम जीव तो से दृष्टि आपण मान सहयोग कामना करी न्याय दवापी जो पदयात्रा 16 तारीख रु 20 तारीख भितर अनुषित हो कौ तारीख रे हम राउरकल से विषय सभानेत्री कहे तारीख गुड़ी एवं भुवनेश्वर प्रभु लिंगराज पाखु नयगढ़ परी को न्याय दवा जत्रा जो 5000 परी एक प्रतीकात्मक भाव परी रही 5500 माँ मान न्याय दवापी भारतीय जनता पार्टी ए न्याय पदयात्रा करवेदन समस्त बुद्धिजीवी समाज सब वर्ग नेतृत्व नेतृवृंद छात्र नेता समस्ते और सामाजिक कर्मी ये पदयात्रा में सामिल है आमे ओडिशा से 5000 मां को एवं परी पीहू बाबूला स्वाति भली जो घटना सामने को आसी न्याय प्रदान समस्त को धन्यवाद से मोर कह प्रश्न अच्छे हाँ डेट डेट कौन तारीख राउरकल अच्छी 19 तारीख रघुनाथ
ଏ ରାଜ୍ୟରେ ଆମର ପଦଯାତ୍ରା ଆରମ୍ଭ ହେଇଗଲାଣି। ଆମେ 15ରୁ 20 ତାରିଖ ଭିତରେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ନ୍ୟାୟ ପଦଯାତ୍ରା ଆରମ୍ଭ ହେଇଛି। ପରୀକୁ ନ୍ୟାୟ ଦେବା ପାଇଁ ପରୀ ସହିତ ବର୍ତ୍ତମାନ 5000 ମାଆଙ୍କୁ ଯାହାର ନିଖୋଜ ହେଇଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏହି ପଦଯାତ୍ରା ହବ। ଭୁବନେଶ୍ୱରରୁ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ନୟାଗଡ଼ ପର୍ଯ୍ୟନ୍ତ ଯଦୁପୁର ଗାଁକୁ ଆପଣ ନିଶ୍ଚିତ ରୂପେ ଆମେ ରାଜ୍ୟରେ ଆପଣ ମାନେ ଜାଣିଛନ୍ତି ପରୀର ପରେ ପରେ ଆମର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଯାହାର ସଂସଦୀୟ କ୍ଷେତ୍ର ଭିତରେ ନୟାଗଡ଼ ଆସୁଛି ସେ ନ୍ୟାସନାଲ ଚାଇଲ୍ଡ ପ୍ରୋଟେକ୍ସନ କମିଶନ ପାଖରେ ଦାଖଲ କରିବା ପରେ ଯେଉଁମାନେ କି କଲେକ୍ଟର ଏବଂ ଏସ୍ପିଙ୍କୁ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଦେଇଥିଲେ ଏବଂ ସେମାନେ ହାଜର ମଧ୍ୟ ଭର୍ଚୁଆଲି ହେଇଛନ୍ତି। ଦୁର୍ଭାଗ୍ୟର କଥା ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ରାଜ୍ୟର ଯିଏ ଶିଶୁ ସୁରକ୍ଷା ସମିତିର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ମଧ୍ୟ ଜ୍ଞାପନ ଦେଇଛନ୍ତି, ଘେରଉ କରିଛନ୍ତି, ଯାହାର ଫଳସ୍ୱରୂପ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ ସେ କିଛି ଅଞ୍ଚଳକୁ ଏବେ ଗସ୍ତ କରୁଛନ୍ତି। ଏ ପରୀ ପିହୁ କିଶୋର ସ୍ୱାତି ଘଟଣା ବାବୁଲା ଭଳି ଘଟଣା ଏବେ 4 ଦିନ ଭିତରେ 4-5ଟି ଘଟଣା ସାମ୍ନାକୁ ଆସିଛି ଗଣମାଧ୍ୟମ ଆଣିଛି। କାହାର 3 ଦିନ ପରେ ଗତକାଲିର ରଣପୁରର ଘଟଣା ସ୍ୱାତି ଯିଏକି ପୋଖରୀ ଭିତରୁ 10 ଦିନ ପରେ ତା ମୃତଦେହ ଉଦ୍ଧାର ହଉଛି ପୋଷ୍ଟମର୍ଟମ ପାଇଁ ଯାଇଛି ସେ ମଧ୍ୟ ଅନେକ ତଥ୍ୟ ଦେବ। ସେଭଳି କୋରାପୁଟ ଅଞ୍ଚଳ ହଉ, ଯାଜପୁର ଅଞ୍ଚଳ ହଉ, ବାଲେଶ୍ୱର ବଗୁରାଇ ଅଞ୍ଚଳ ହଉ, ଏସବୁ ଘଟଣା ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି। ସେଥିପାଇଁ ସରକାର ପଇସା ଖର୍ଚ୍ଚ କରୁଛନ୍ତି, କମିଶନ ଗଠନ କରିଛନ୍ତି, ରାଜ୍ୟରେ ଜିଲ୍ଲାରେ ମଧ୍ୟ ଚାଇଲ୍ଡ ପ୍ରୋଟେକ୍ସନ କମିଶନର ଅଧିକାରୀମାନେ ଅଛନ୍ତି, ସରକାରୀ ସାଧାରଣ ଜନତାଙ୍କର ଟିକସ ଦାତାଙ୍କର ଅର୍ଥ ମଧ୍ୟ ସେମାନେ ପାଉଛନ୍ତି, କିନ୍ତୁ କୋଉଭଳି କାମ କରୁଛନ୍ତି ଆପଣମାନେ ସମସ୍ତେ ଦେଖୁଥିବେ। ମହିଳା ସଶକ୍ତିକରଣ ହଉ, ଶିଶୁଙ୍କର ସୁରକ୍ଷା ହଉ, ଇଏ କେବଳ ସରକାରଙ୍କ ସୁରକ୍ଷା ଦେବା କାମରେ ଲାଗିଛନ୍ତି, ଇଏ ସାଧାରଣ ଶିଶୁଙ୍କର ସୁରକ୍ଷା ଦାୟିତ୍ୱରେ ନଥିଲା ଭଳି ଲାଗୁଛି। ଯୋଉ ମିସିଂ କେସ୍ ହଉଛି ସେ ପୋଲିସ ଷ୍ଟେସନ ତାର ରେଜିଷ୍ଟର ହେଲା ପରେ ଏଫଆଇଆର ହେଲା ପରେ ତାକୁ ଗୋଟେ ପୋର୍ଟାଲ ତାଙ୍କର ଯୋଉ ଅଛି ସରକାରୀ ପୋର୍ଟାଲ ଅଛି ତା ଦେହରେ ମଧ୍ୟ ଅପଲୋଡ କରିବା କଥା, କିନ୍ତୁ ସେ ମିସିଂ କେସ୍ ର ମଧ୍ୟ ନା ଅପଲୋଡ ହଉଛି ନା କିଛି ଲିଷ୍ଟ ମିଳୁଛି, ସେଥିରେ ଅପଡେଟ୍ ହେଇଛି କରୁନାହାନ୍ତି। ଯୋଉମାନଙ୍କର ଦାୟିତ୍ୱ ଯୋଉଠି ପାଇଁ ସେମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି ଟିକସ ଦେବାକୁ ଅର୍ଥ ଦରମା ନେଉଛନ୍ତି ସେମାନେ କରୁନାହାନ୍ତି। ଏନ୍ସିଆର୍ ଆଧାରରେ ଯୋଉ ତଥ୍ୟ ସେ ତଥ୍ୟ ଥାନା ଗୁଡିକ ମିସିଂ କେସ୍ ର ଆଧାରକୁ ନେଇକି ଦଉଛି। ଆଉ ଆମେ ତ ଦେଖିଲେ ପରୀର ବିଷୟ ଆସିଲା ପରେ ଜୁଲାଇ 14 ପରୀର ଘଟଣା ହେଇଛି। ମୁଁ ପ୍ରଥମେ ସେଇଥିପାଇଁ କହିଲି ଯେ ହତ୍ୟାକାରୀକୁ ଯୋଉ ସୁରକ୍ଷା ଦେବା ଏକ ସରକାରଙ୍କର ଭୁଲ, ଶିଶୁ ସୁରକ୍ଷା ପାଇଁ ଯୋଉ ମିଶନ ଗୁଡା ସବୁ ହେଇଥିଲା। ମୋର ଗୋଟେ ପ୍ରଶ୍ନ ଅଛି, ମୁଁ ମିହିର କହୁଛି, ଆପଣ ଗୋଟେ ଫିଗର ଦେଲେ ଯେ 5503 ଶିଶୁ ଲାଷ୍ଟ 3 ବର୍ଷରେ ମିସିଂ ହେଇଛନ୍ତି, ଏଇଟା ହଉଛି ଷ୍ଟେଟ ଇଏ। ମୁଁ ଗୋଟେ ଫିଗର ଆପଣଙ୍କୁ ଦେବାକୁ ଚାହୁଁଛି ଯେ ସାରା ଭାରତରେ ମାନେ ଇଣ୍ଡିଆରେ ଆପଣ ଲାଷ୍ଟ ଇୟର ହଉଛି 8.9% ଇନକ୍ରିଜ ହେଇଛି ଏ ଯୋଉ ଇନ ଚାଇଲ୍ଡ ମିସିଂ, ଏବଂ ଲାଷ୍ଟ 5 ବର୍ଷରେ ଯଦି ଦେଖିବେ ଏବଂ 17% ରାଇଜ ହେଇଛି ଚାଇଲ୍ଡ ମିସିଂ। ସୋ ଚାଇଲ୍ଡ ମିସିଂ ଇଜ୍ ଆଲାର୍ମିଂ ଜିନିଷ ଇନ୍ ଆୱାର କଣ୍ଟ୍ରି, ଏଇଟା ଖାଲି ଓଡ଼ିଶାରେ ନୁହେଁ, ଆମକୁ ଓଡ଼ିଶାରେ ଖାଲି ଦେଖିଲା ଆଡ଼କୁ ଟିକେ ସଂଶୋଧନୀ ଲାଗୁଛି, କିନ୍ତୁ ସାରା ଭାରତରେ ଏଇଭଳିଆ ସ୍ଥିତି ଅଛି। ଏହା ବିଷୟରେ ଆପଣ କଣ କହିବେ, ଆପଣ ତ ଭାରତ ସରକାର ଆପଣଙ୍କର ଅଛି ଏବଂ ବିଭିନ୍ନ ରାଜ୍ୟରେ ବି ସରକାର ଅଛି, ଯେମିତି ବିଜେପି ଶାସିତ ଶାସନ ରାଜ୍ୟରେ ବି ଏମିତିଆ ସମସ୍ୟା ଦେଖା ଦେଉଛି। ଦେଖନ୍ତୁ ମିହିର ବାବୁ, ଇଏ ନିଶ୍ଚିତ ରୂପେ ଇଏ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏକ ଖବର। ଇଏ ନିଶ୍ଚିତ ରୂପେ ଦେଶ ହଉ କୋଉଠି ସରକାର ହଉ, ମୁଁ ସରକାର ଏବଂ ଦଳୀୟ ରାଜନୀତିରେ ଉର୍ଦ୍ଧ୍ୱକୁ ଯାଇକି କହୁଛି, ଏଥିରେ କୌଣସି ରାଜନୀତିର ବିଷୟ ନାହିଁ। ନଗଦ ନଗଦ କିଛି ନିର୍ବାଚନ ହବାର ନାହିଁ, ନଗଦ କିଛି ହବାର ନାହିଁ,
ये कथा होची ये आईन श्रृंखला विषय को आरंभ होईचे एवं लंबा वितर्क टिए भारतीय जनता पार्टी विधानसभा रे चाहुतला ए वितर्क रे परि विषय आसीथांता एवं एथिरे आसीथांता ए 5003 विषय ये कोठला कोठी देशो विषय को मध्ये चर्चा भीतर को ओडिसा आजि आनिचे हमें समस्त जानिचे गुटिए छोटिया घटना रो मध्ये बहुत बड़ो विषय आसीथाय सामना आज जो भाग जहाँ को कहले विधानसभा रे जो बीजेडी दल नेता माने कहले यह एक छोट घटना आपण मीर बाबू अनुमान करंतु यह एक छोट घटना कि आ गणतांत्रिक विधि व्यवस्था रे आमे लंबा वितर्क होबा कोन आवश्यकता नाही कि विधानसभा रे ए विषय 30 दिन आगर बंद हो जिबा एवं कांग्रेस द्वारा दाबी हेतिबा एसआईटी को सरकार ग्रहण करबा ये की संदेश राज्यवासी को दोची कांग्रेस रो दुई जना विधायक ताकू पुरे मैनेज होता कथा गुण माध्यम रे आसीबा ये की संदेश दोची राज्य मैनेज हे की चली छि विधानसभा 30 दिन आगर बंद हे छि बा ये तो अत्यंत दुख और परिताप रो विषय विधायक माने 22 जना विधायक गांधी मूर्ति तले दिने बसे ता गांव को गले सरजमीन देखिबा पा एवं गवर्नर को मेमोरेंडम देवे आउ गणतांत्रिक विधि व्यवस्था रे कोन करबा अछि आमे मध्य विगत दिन रे संगठन करितिलु सेवा पे जोटा आपण माने समस्त जानिथिबे मु धन्यवाद खाली राज्य माने राहुल कलाम कर्मकर्ता मान को देछि कोविड समय रे जो माने घर भीतर थिले किंतु ए माने बाहर की पीडी तो निडी प्रोग्राम करिबा मास बंटन करिबा आपणकर पीएम केयर पे अर्थ संग्रह करिबा एवं धन्यवाद पत्र आपण मान को आरंभ करि कोरोना योद्धा मान को दबा कार्य करथि धन्यवाद देछि ये जो बड़ी भाव रे गणतांत्रिक विधि व्यवस्था रे आपे संगठन कोन पे करछु सेवा पे करछु हम कोन किसी वोट दिला के अन्य माने कॉलेज है।